ଯେଉଁ ମହିଳା ପଛପଟେ ପୂରାଇ ଥାଏ ତେବେ ତାଙ୍କ ପ୍ରାଇଭେଟ୍ ଅଙ୍ଗ ଅଧିକ ଟାଇଟ୍ ରହିଥାଏ ଓ ତାଙ୍କ ପ୍ରାଇଭେଟ୍ ଅଙ୍ଗରୁ ଜଲ୍ଦି ପାଣି ବାହାରି ନଥାଏ, ଯେଉଁଥିପାଇଁ ସେ ଜଲ୍ଦି ସନ୍ତୁଷ୍ଟ ମଧ୍ୟ ହୋଇନଥାଏ। ଯେଉଁ ଲୋକ ସବୁବେଳେ ବୟସ୍କ ଚଳଚ୍ଚିତ୍ର ଦେଖିଥାନ୍ତି ଏବଂ ସବୁବେଳେ ଯୌନ ସମ୍ପର୍କ ବିଷୟରେ ଭାବିଥାନ୍ତି, ତେବେ ସେମାନେ ମାନସିକ ଭାବରେ ଦୁର୍ବଳ ହୋଇଥାନ୍ତି। ଝିଅମାନେ ଭାବପ୍ରବଣ ପୁଅମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ କମ୍ ବିଶ୍ୱାସ କରିଥାନ୍ତି, କିନ୍ତୁ ସେମାନେ ସମ୍ପର୍କକୁ ସାଧାରଣ ଭାବରେ ନେଉଥିବା ପୁଅମାନଙ୍କୁ ଅଧିକ ପସନ୍ଦ କରିଥାନ୍ତି। ଗମ୍ଭୀର ପରିସ୍ଥିତିରେ ପୁରୁଷମାନେ ମହିଳାମାନଙ୍କ ତୁଳନାରେ ଅଧିକ ସହନଶୀଳ ହୋଇଥାନ୍ତି, କିନ୍ତୁ ଏହାର ବିପରୀତରେ ମହିଳାମାନେ ଗମ୍ଭୀର ପରିସ୍ଥିତିରେ ନିଜକୁ ସମ୍ଭାଳି ପାରିନଥାନ୍ତି। ଯେଉଁ ମହିଳା ଅନ୍ୟ କେଉଁ ପୁରୁଷ ସହିତ ଖୁସିରେ ଖୁସିରେ ଶୋଇଯାଇଥାଏ, ତେବେ ମନେ ରଖନ୍ତୁ, ସେ କେବେ ବି ଆପଣଙ୍କର ହୋଇପାରିବେ ନାହିଁ। ଆପଣଙ୍କ ଆଡ଼କୁ ଆକର୍ଷିତ ହେଉଥିବା ମହିଳାଙ୍କୁ ଏହି ଦୁଇଟି କଥା ପଚାରି ଦିଅନ୍ତୁ। ଯଦି ସେ କହିଦିଅନ୍ତି, ତେବେ ବୁଝିଯାଆନ୍ତୁ କି ସେ ସତରେ ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ପ୍ରଥମ କଥା, ତୁମର ସବୁଠାରୁ ବଡ଼ ଡର କ'ଣ ଅଟେ? ଦ୍ୱିତୀୟ କଥା, ତୁମ ପାଇଁ ଗୋଟେ ସମ୍ପର୍କରେ ସବୁଠାରୁ ଜରୁରୀ ଜିନିଷ କ'ଣ ରହିବା ଉଚିତ? ଯଦି ସେ ଖୋଲିକି ଓ ସଚ୍ଚୋଟ ଭାବରେ ଏହାର ଉତ୍ତର ଦିଅନ୍ତି, ତେବେ ବୁଝିଯାଆନ୍ତୁ କି ସେ ଆପଣଙ୍କ ଠାରୁ ଗମ୍ଭୀର ସମ୍ପର୍କ ଚାହୁଁଛନ୍ତି। ଏପରି ସ୍ତ୍ରୀ କେବେ ବି ସେହି ପୁରୁଷଙ୍କ ସହିତ ଯୌନ ସମ୍ପର୍କ ରଖିବାକୁ ମନା କରିପାରିନଥାନ୍ତି, ଯେଉଁ ପୁରୁଷ ବୃତ୍ତିଗତ ଏବଂ ସାମାଜିକ କ୍ଷେତ୍ରରେ ସଫଳ ହୋଇଥାନ୍ତି।